2000 ରୁ 2014 ଗୋଟିଏ ପରେ ଗୋଟିଏ ନିର୍ବାଚନରେ ଓଡ଼ିଶାରେ ନିଜର ସିଟ୍ ସଂଖ୍ୟା ଓ ପ୍ରଭାବ ବଢ଼ାଇ ଆସିଛି ବିଜୁ ଜନତା ଦଳ। କିନ୍ତୁ ରାଜ୍ୟର ଏମିତି ଗୋଟିଏ ଆସନ ଅଛି ଯେଉଁଠି ବିଜୁ ଜନତା ଦଳ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଲଗାତାର ଚ୍ୟାଲେଞ୍ଜ ଦେଇ ଆସୁଛନ୍ତି ନିର୍ଦ୍ଦଳୀୟ ପ୍ରାର୍ଥୀ ଖଣି ଖଦାନ ବରା କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀ। 2009ରେ ଜିତୁ ପଟ୍ଟନାୟକ, 2014ରେ ସନା ମହାକୁଡ଼, ଏ ଦୁଇ ସ୍ୱାଧୀନ ପ୍ରାର୍ଥୀ ବିଜେଡିକୁ ମାତ ଦେଇ ହାସଲ କରିଥିଲେ ଚମ୍ପୁଆ ଆସନ। କିନ୍ତୁ ୟା ଭିତରେ ବଦଳି ଯାଇଛି ଚମ୍ପୁଆର ଅଙ୍କ। ଜିତୁ ପଟ୍ଟନାୟକ ବେଶ ଆଗରୁ ବିଜେଡିରେ ମିଶି ସାରିଥିବା ବେଳେ ସନା ମହାକୁଡ଼ ଏବେ ପାଲଟି ଯାଇଛନ୍ତି ବିଜେଡିର ସମର୍ଥକ। ଉଭୟ ଚମ୍ପୁଆ ନିର୍ବାଚନ ମଇଦାନରେ ଆଉ ନାହାନ୍ତି। ବିଧାନସଭା ଆସନରେ ସନାଙ୍କ ସମର୍ଥିତ ଲୋକ ହୋଇଛନ୍ତି ଶାସକ ଦଳର ପ୍ରାର୍ଥୀ। କିନ୍ତୁ ସନା ଓ ବିଜେଡିକୁ ଟକ୍କର ଦେବାକୁ ବିରୋଧୀ ପ୍ରସ୍ତୁତ କରିଛନ୍ତି ଜୋରଦାର ରଣନୀତି। ଖଣି କ୍ଷେତ୍ର ପାଲଟିଛି ରାଜନୈତିକ କୁରୁକ୍ଷେତ୍ର, କାହାର ହେବ ଚମ୍ପୁଆ, ସନାଙ୍କ ଗଡ଼ରେ କିଏ ଉଡ଼ାଇବ ବାନା। କେନ୍ଦୁଝର ଜିଲ୍ଲାର ଖଣି ଖଦାନ ଭରା ଅଞ୍ଚଳ ଚମ୍ପୁଆ ରାଜ୍ୟ ରାଜନୀତିରେ ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଚର୍ଚ୍ଚିତ ଏହାର ରାଜନୈତିକ ପାଣିପାଗ ପାଇଁ, ଚର୍ଚ୍ଚିତ ରାଜନୈତିକ ବ୍ୟକ୍ତିତ୍ୱଙ୍କ ପାଇଁ। ସାରା ରାଜ୍ୟରେ ବିଜେଡିର ବନ୍ୟା ଭିତରେ ଗଲା ଦୁଇଟି ନିର୍ବାଚନରେ ଚମ୍ପୁଆରୁ ଜିତିଛନ୍ତି ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ। 2009ରେ ଜିତୁ ପଟ୍ଟନାୟକ, 2014ରେ ସନାତନ ମହାକୁଡ଼। କିନ୍ତୁ ଏଥର ବଦଳି ଯାଇଛି ଚମ୍ପୁଆର ରାଜନୈତିକ ଚିତ୍ର। ବିଜେଡିରେ ମିଶିବା ପରେ ଲଗାତାର ଦ୍ୱିତୀୟ ଥର ପାଇଁ ଜିତୁ ପଟ୍ଟନାୟକ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପଟେ ପୁରା ନିର୍ବାଚନ ମଣ୍ଡଳୀରେ ପ୍ରଚଣ୍ଡ ପତିଆରା ଓ ପ୍ରବଳ ଦବଦବା ଥିଲେ ବି ଭୋଟ ରାଜନୀତିରୁ ନିଜକୁ ଦୂରେଇ ରଖିଛନ୍ତି ବିଧାୟକ ସନାତନ ମହାକୁଡ଼। ସେ ଶାସକ ଦଳକୁ କରୁଛନ୍ତି ସମର୍ଥନ। ଚମ୍ପୁଆ ବିଧାନସଭା ଆସନ ଓ କେନ୍ଦୁଝର ଲୋକସଭା ଆସନରୁ ସନାତନଙ୍କ ସମର୍ଥିତ ବ୍ୟକ୍ତି ହିଁ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ଚମ୍ପୁଆରୁ ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି ମୀନାକ୍ଷୀ ମହାନ୍ତି। ହେଉଛି ପ୍ରାର୍ଥୀ ହେଉଛି ମାନେ ଛିଡ଼ା ହେଇଛି, ମୁଁ ଦେଖିଛି ଦେଖୁଛି ସିଏ ଗୋଟେ ଟିକେ ଜ୍ଞାନ ହେଉଛି ଯୋଗ୍ୟତା ଝିଅ, ତେଣୁ ଯେତେବେଳେ ଜିଲ୍ଲାର ଗୋଟେ ହେଉଛି ଝିଅଟିଏ ହେଉଛି ଛିଡ଼ା ହେଉଛି, କଂଗ୍ରେସ ସେଠି ଗୋଟେ ପୁଅ ଦେଇଛି, ବିଜେପି ପୁଅ ଦେଇଛି, ବିଜେଡ଼ି ଯେତେବେଳେ ଗୋଟେ ଝିଅଟେ ଦେଇଛି, ମୋତେ ଭାରି ଭଲ ଲାଗିଲା। ତେଣୁ ସେଥିପାଇଁ ତ ମୁଁ ଏଠି ଆସିକରି ଟିକେ ହେଉଛି ମନ ଖୁସିରେ ବସିଛି ଆଉ। ମୁଁ ତ ପୁରା ଆଶାବାଦୀ ଅଛି, କାରଣ ମାଆ ମାଉସୀ ଯେମିତି ଆମର ଲେଡ଼ିଜ 33% ରିଜର୍ଭେସନ୍ରେ ମୋତେ ପ୍ରଥମେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ପ୍ରଥମେ ମହିଳା ଲେଡ଼ିଜ୍ ହିସାବରେ ମିଳିଥିବାରୁ ମୁଁ ବହୁତ ଖୁସି, ଏବଂ ନବୀନ ବାବୁଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି। ପ୍ରସଙ୍ଗ ରହିବ ଆମର ଯେତେ ସବୁ ସରକାରୀ ଯୋଜନା ଅଛି ତାହା କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବି, ଏବଂ ଆମର ଯେଉଁ ଖଣି ଖାଦାନରେ ଯେଉଁ ଖଣି ଖାଦାନ ବନ୍ଦ ହୋଇକି ଅଛି, ଲୋକମାନେ ବେକାରୀ ସମସ୍ୟା ଅଛି, ତାହା ସାର୍ଙ୍କ ମାନେ ନବୀନ ପଟ୍ଟନାୟକ ସାମ୍ନାରେ ଦୃଷ୍ଟି ଆକର୍ଷଣ କରିବି ଆଉ। ଚମ୍ପୁଆରେ ବିଜେଡି ଓ ସନାଙ୍କୁ ଟକ୍କର ଦେବାକୁ ଦମଦାର ପ୍ଲାନ୍ କରିଛି ବିଜେପି। ପୁରୁଣା ଚେହେରାଙ୍କ ଉପରେ ଭରସା କରିଛି ଦଳ, ପଦ୍ମ ଚିହ୍ନରେ ଭୋଟ ମାଗୁଛନ୍ତି। 2009ରେ ଦଳୀୟ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ବିତ୍ତଶାଳୀ ବିଧାନସଭା କ୍ଷେତ୍ରର ସମସ୍ୟା ଜର୍ଜରିତ ଭୋଟରଙ୍କ ପାଇଁ ବିଜେପି ସୁଶାସନ ଆଣିବ ବୋଲି କରିଛନ୍ତି ଦୃଢ଼ୋକ୍ତି। ଚମ୍ପା ନିର୍ବାଚନୀ ବୈତରଣୀ ଏଥର ଭଗବାନଙ୍କ ଇଚ୍ଛା ଉପରେ ନିର୍ଭର କରୁଛି, ସେ ଆପେ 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 ରାସ୍ତା ଫିଟେଇ ଦେଇଛନ୍ତି, ଆମର କିଛି କରିବାର ନାହିଁ। କାରଣ ବିଗତ ଦିନର ଇତିହାସକୁ ଲୋକ ଦେଖିବେ, ଆମେ ଭବିଷ୍ୟବାଣୀ କରିବୁ। ବର୍ତ୍ତମାନ ଯେଉଁ ସୋନା ଭାଇ ହେଉ ବା ବିଜେଡ଼ି ହେଉ କଂଗ୍ରେସ ହେଉ ଜିତୁ ପଟ୍ଟନାୟକ ଏମାନେ ସବୁ ଯେଉଁ ଆସିଛନ୍ତି, ଆମେ ଯଦି ପାୱାରକୁ ଆସିଯିବୁ ଅମକ କରିଦେବୁ ସମକ କରିଦେବୁ, ମୁଁ ତାଙ୍କୁ କହୁଛି ସେମାନେ ବିଧାୟକ ହୋଇସାରିଲେଣି, ସେମାନେ ନିଜ ଇତିହାସ କଥା କହନ୍ତୁ, ଭବିଷ୍ୟବାଣୀ କରିବାର ଅଧିକାର ତାଙ୍କର ନାହିଁ। ଭବିଷ୍ୟବାଣୀ ଯଦି କରିବାର ଅଧିକାର ଅଛି ତାହେଲେ ଆମର ଅଛି। ଗଲା 30 ବର୍ଷ କଥା କହିଲେ 1995 ଓ 2004ରେ ଚମ୍ପୁଆରୁ ବିଜୟୀ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ, ତେଣୁ ନିର୍ବାଚନ ମଣ୍ଡଳୀରେ ରହିଛି ଦଳର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ। ଏଥର ହାତରୁ ପ୍ରାର୍ଥୀ ହୋଇଛନ୍ତି ନୂଆ ଚେହେରା ଯଦୁମଣି ବାରିକ। ଦଳୀୟ ପକେଟ୍ ଭୋଟ ସାଙ୍ଗକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ଚଳାଇଛନ୍ତି ନିର୍ବାଚନ ପ୍ରଚାର। ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଆପଣଙ୍କର ହେଉଛି ପୁରୁଣା କଂଗ୍ରେସର ଗଡ଼ ରହିଛି, କଂଗ୍ରେସର ଭୋଟର ଭାଇମାନେ ହେଉଛନ୍ତି ବହୁତ ସ୍ୱାଭିମାନୀ, ସେମାନେ ଚାହୁଁଛନ୍ତି ଏ ଅଞ୍ଚଳରୁ କଂଗ୍ରେସର ଭାଇ ଜଣେ ଜିତିକି ଗଲେ, ଜଣେ ପ୍ରାର୍ଥୀ ଜିତିକି ଗଲେ ଆମ ଅଞ୍ଚଳର ବିକାଶ ହେବ, ତେଣୁ ସେମାନେ କଂଗ୍ରେସ ପାଇଁ ଉତ୍ସାହିତ ଅଛନ୍ତି। କଂଗ୍ରେସକୁ କଂଗ୍ରେସର ଯେଉଁ
କାର୍ଯ୍ୟକ୍ରମକୁ ସେମାନେ ବିଶ୍ୱାସ କରୁଛନ୍ତି ଏବଂ ଆମେ ଯେଉଁ କଂଗ୍ରେସର କାର୍ଯ୍ୟକ୍ରମ ରହିଛି ସମସ୍ତ କାର୍ଯ୍ୟକ୍ରମକୁ ଆମେ ଲୋକଲୋଚନକୁ ଆଣିଛୁ, ଭୋଟର ଭାଇମାନଙ୍କ ପାଖକୁ ପହଞ୍ଚାଇ ପାରିଛୁ। ତେଣୁ ସେମାନେ ଉତ୍ସାହିତ ହୋଇକି ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀକୁ ଜିତେଇବା ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି। ଶେଷ ଦିନରେ 12 ଜଣଙ୍କୁ ମିଶାଇ ମୋଟ 16 ଜଣ ପ୍ରାର୍ଥୀ ଚମ୍ପୁଆ ବିଧାନସଭା ଆସନ ପାଇଁ ଭରିଛନ୍ତି ନାମାଙ୍କନ। ଏଥର ବିଧାୟକ ବାଛିବେ 2,17,000 ଭୋଟର। ଯୋଡ଼ା ଖଣି ଅଞ୍ଚଳରେ ଖଣିବନ୍ଦ ଯୋଗୁଁ ଚମ୍ପୁଆ ଅଞ୍ଚଳରେ ଏବେ ବେକାରୀ ସମସ୍ୟା ଉତ୍କଟ। ଏହାଛଡ଼ା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଆଦି ସମସ୍ୟା ମଧ୍ୟ ପାଲଟିଛି ଏଥର ନିର୍ବାଚନୀ ପ୍ରସଙ୍ଗ। ଚମ୍ପୁଆ ନିର୍ବାଚନ ସମ୍ପର୍କରେ କହିବାକୁ ଗଲେ ଚମ୍ପୁଆ ଗୋଟେ ନିଆରା ନିର୍ବାଚନ ମଣ୍ଡଳୀ। ଏଠି ସବୁ ରାଜନୈତିକ ଦଳ ନିଜ ପ୍ରାର୍ଥୀ ଦେବା ବାହାନାରେ କିଛି କମେଇବାର ଯୋଜନା କରନ୍ତି, ଲୋକଙ୍କ ପାଇଁ କରିବା ପାଇଁ ଏପର୍ଯ୍ୟନ୍ତ କେହି ଚେଷ୍ଟା କରିନାହାନ୍ତି। ଯେଉଁଥିପାଇଁ ଏଇଟା ବୋଧେ କାରଣ ଯେ 1905 ମସିହାଠୁ ଆରମ୍ଭ କରି 1919 ପର୍ଯ୍ୟନ୍ତ ସବୁ ଇଣ୍ଡିପେଣ୍ଡେଣ୍ଟ ଜିତିଛନ୍ତି ଏବଂ ସେମାନେ କେବେ ସେକେଣ୍ଡ ଟାଇମ୍ ଜିତିନାହାନ୍ତି। ଚମ୍ପୁଆ ନିର୍ବାଚନ ମଣ୍ଡଳୀ ତ ବହୁତ ସମସ୍ୟା, ମୁଖ୍ୟ ସମସ୍ୟା ମାଇନ୍ ସବୁ ବନ୍ଦ ହୋଇଯାଇଛି, ଖଣିଖାନା ବନ୍ଦ ହେବା, ଲୋକମାନେ ସବୁ ଚାକିରି ବାକିରି ହରାଇ ବସିଛନ୍ତି, ଭୋକ ଉପାସରେ ବିତାଉଛନ୍ତି। ଆଉ ବର୍ତ୍ତମାନ ତ୍ରିମୁଖୀ ପ୍ରତିଯୋଗିତା ହେବ, ସ୍ୱାଧୀନ ପ୍ରାର୍ଥୀମାନେ କିଛିଟା ବାଧା ସୃଷ୍ଟି କରିବେ କିନ୍ତୁ ବିଶେଷ ଭାବରେ ବାଧା ସୃଷ୍ଟି କରିପାରିବେନି। ২০১৪ରେ ଚମ୍ପୁଆ ଆସନରୁ ସନା ମହାକୁଡ଼ଙ୍କ ସାମ୍ନାରେ କମେଡିଆନ୍ ପପୁ ପମ୍ପମ୍ଙ୍କୁ ମୈଦାନକୁ ଉତାରିଥିଲା ବିଜେଡି, କିନ୍ତୁ ଏଥର ସନାଙ୍କ ଉପରେ ଭରସା କରିଛି ଶାସକ ଦଳ। କେନ୍ଦୁଝର ଚମ୍ପୁଆରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।